ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମ ଘରେ ସୁଦଶା ବ୍ରତ। ତ ଆମ ଏପଟେ ମୋ ମା, ଜେଜେମା ମାନେ କେମିତି ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ମୋ ମାଆଙ୍କ ଖଟୁଲି ବସିବ ବୋଲି ଚିତା ପକାଉଥିଲେ ଆଉ ଏସବୁ ସାମଗ୍ରୀ ପୂଜା ପାଇଁ ରଖାହେଇଛି। ଆମ ଘର ଆଗରେ ବହୁତ ସୁନ୍ଦର ଭାବରେ ଚିତା ଝୋଟି ମଧ୍ୟ ପକା ହେଇଛି। ଏଇଠି ମୋ ଅପା, ମାନେ ମୋ ଜେଜେମା, ମାଆଙ୍କ ପାଖରେ ଭୋଗ କରିବା ପାଇଁ ପିଠା ଗଢ଼ୁଛନ୍ତି। ମୋ ମମି ବହି ପଢ଼ୁଛନ୍ତି ଓ ମମିଙ୍କ ବହି ପଢ଼ା ସହିତ ମୋ ଅପା ମାଆଙ୍କ ନାମରେ 10ଟି ଗଣ୍ଠି ମଧ୍ୟ ଦେଉଛନ୍ତି। ମୋ ମମିଙ୍କ ଶଙ୍ଖ ଫୁଙ୍କାକୁ ଆପଣ କେତେ ରେଟିଂ ଦେବେ, ମୋତେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ, ମୋର ସବୁ ଜେଜେମା ଓ ମା, ମମି ଏମାନଙ୍କୁ ସମସ୍ତଙ୍କୁ ସୁଦଶା ବ୍ରତ ଉପରେ କିଛିଟା ପ୍ରଶ୍ନ ପଚାରିବା ଆଉ ତାଙ୍କର ଉତ୍ତର କ'ଣ ଜାଣିବା। କ'ଣ କରୁଛୁ କି? ଏଇ ପିଠା କରୁଛୁ ରେ। ଓ, ତମେ ତ ସବୁ ସୁଦଶା ବ୍ରତ। କହିଲୁ, ସୁଦଶା ବ୍ରତ ତ କରୁଛୁ, ସୁଦଶା ବ୍ରତ କାହିଁ ପାଳନ କରାଯାଏ? ସୁଦଶା ବ୍ରତ, ସୁଦଶା ବ୍ରତ ପାଳନ କରାଯାଏ ମା ଲକ୍ଷ୍ମୀଙ୍କ ପୂଜା, ପରିବାରଙ୍କ କଲ୍ୟାଣ ପାଇଁ ଆମେ ମାଙ୍କୁ ପ୍ରାର୍ଥନା କରୁ, ଡାକୁ, ପୂଜା କରୁ। ଆଉ କ'ଣ? Thank you ଅପା। ପିଠା କରୁଛୁ, ଯୋଉ ପିଠା କରୁଛୁ ତା ଦେହରେ କ'ଣ କ'ଣ ସବୁ ପକେଇଛୁ? ପୁରରେ? ହୁଁ। ପୁରରେ ପଡ଼ିଛି ନଡ଼ିଆ, କଦଳୀ, ଛେନା, ଗୁଡ଼, ଆଖୁ, ଅଦା, କର୍ପୂର, ମରିଚ। ଏ ସବୁ କ'ଣ ଠାକୁର ପାଖରେ 10 ପ୍ରକାର ହେଲେ ହିଁ ପୂଜା ହେବ? ଏଟା ନିୟମ ହେଉଛି 10 ରକମ ଦ୍ରବ୍ୟ ଦେଇକି ପୁର କରିବ। ତେଣିକି ଯାହାର ନାହିଁ ଅନ୍ୟ କିଛି ଜିନିଷ, ସେ ଫଳମୂଳ ବି ପକେଇ 10 ରକମ କରିବାକୁ ହବ। ଓକେ। ଅପା, କ'ଣ କରୁଛୁ? ଓହୋ, ବହି ପଢ଼ୁଥିଲୁ। କହିଲୁ, ବହି କାହିଁ ପଢ଼ାଯାଏ, ସୁଦଶା ବ୍ରତ ବହି? ବହି ପଢ଼ାଯାଏ ଏଇ ଓଷା ବିଷୟରେ, ତାର ନୀତି ନିୟମ ସବୁ ଜାଣିବା ପାଇଁ। ଓଷା କ'ଣ ପାଇଁ କରାଯାଏ, ତାର କେମିତି କେମିତି ସବୁ ବିଧି ବିଧାନ, ସେ ସବୁ ସମ୍ପୂର୍ଣ୍ଣ ଭାବେ ଜଣା। ତ ତାର ନିୟମ କ'ଣ କ'ଣ କରିକି ବହି ପଢ଼ନ୍ତି? ତାର ନିୟମ ହେଉଛି ସ୍ୱଚ୍ଛତାର ସହ ଦୀପ ଜଳାଇ ମନରେ ଭକ୍ତି ଭାବ ରଖି ବହି ପଢ଼ାଯାଏ। Very good, thank you mummy. କ'ଣ କରୁଛ? ସରିଗଲାଣି? କହିଲ, ତମ ଗୋଟେ ପ୍ରଶ୍ନ ପଚାରୁଛି, ହେଲା? ଏ ଯେଉଁ ମାଆଙ୍କୁ ଯେଉଁ ପୂଜା କରାଯାଏ, ଯେଉଁ ଗଣ୍ଠି କ'ଣ କେମିତି ଦିଆଯାଏ, କେତେଟା ଗଣ୍ଠି ଦିଆଯାଏ? 10ଟି ଗଣ୍ଠି ଦିଆଯାଏ। କ'ଣ କ'ଣ ଜାଣିଛ, କହିଲ? ପ୍ରଥମରେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ପଦ୍ମାଳୟା, ଚତୁର୍ଥରେ ଶ୍ରୀହରି ହରିପ୍ରିୟା, ପଞ୍ଚମରେ ସିନ୍ଧୁର ଦୁଲାରୀ, ଷଷ୍ଠରେ ବିଘ୍ନ ବିନାଶିନୀ, ସପ୍ତମରେ ଦୁର୍ଗତି ନାଶିନୀ, ଅଷ୍ଟମରେ ଚଞ୍ଚଳା, ନବମରେ କମଳା, ଦଶମରେ ବିଷ୍ଣୁ ପାଟଣା। ବାহ, ନାଇସ୍, ଧନ୍ୟବାଦ। କ'ଣ କରୁଛୁ? ପୂଜା ସରିଲା। ସୁଦଶା ବ୍ରତ ନା? ଆରେ କହିଲୁ, ମା ଲକ୍ଷ୍ମୀଙ୍କର କେତେଟା ପୂଜା କରାଯାଏ ବର୍ଷକୁ? ଦୁଇଟା। ଦୁଇଟା ପୂଜା। କ'ଣ କ'ଣ? ମାଣବସା, ସୁଦଶା ବ୍ରତ। ଆଉ ସୁଦଶା ବ୍ରତ କେବେ ପାଳନ କରାଯାଏ? ଶୁକ୍ଳ ପକ୍ଷ ଦଶମୀ ତିଥି, ଗୁରୁବାର। ବହି ପଢ଼ି ସାରିଲୁଣି? ପୂଜା ସରିଲାଣି? କହିଲୁ, ବହି ପଢ଼ା ସରିଲାଣି ତ କହିଲୁ, ସୁଦଶା ବ୍ରତ ବହିରେ କୋଉ ଚରିତ୍ରଙ୍କ ବିଷୟରେ କୁହାହେଇଛି? ନଳଦମୟନ୍ତୀଙ୍କ ବିଷୟରେ କୁହାଯାଇଛି। ଧନ୍ୟବାଦ। କ'ଣ କରୁଛୁ? ଆଚ୍ଛା, ଯୋଉ ବହି ପଢ଼ା ସରିଲାଣି, ଯୋଉ ଚରିତ୍ର ଅଛନ୍ତି ନଳ ଦମୟନ୍ତୀ, ତାଙ୍କ ପୁଅର ନାଁ କ'ଣ? ସଭାଚନ୍ଦ୍ର। ଧନ୍ୟବାଦ। ସଭାଚନ୍ଦ୍ର। ଆଉ ଏଇଠି ସମସ୍ତେ ବଡ଼ମାନଙ୍କୁ ନମସ୍କାର କରିକି ନିଜର ବ୍ରତ ପୁରା କଲେ। ଆଉ ମୁଁ ଏଇଠି ସମସ୍ତଙ୍କୁ ଏକାଠି କରିକି ଗୋଟେ ଭିଡ଼ିଓ ବନାଉଥିଲି। ଏଇସବୁ ତ ଜୀବନରେ ଛୋଟ ଛୋଟ ଖୁସି ନା, ନିଜ ପରିବାର ସହିତ ୟାଠୁ ଅଧିକ ଆଉ କ'ଣ ଦରକାର? ଆଉ ଏଇଠି ମୋ ଜେଜେ ଅପାକୁ ଚିଡ଼େଇବାରେ ଲାଗିଛନ୍ତି ଆଉ ମୋ କାକା ଆଉ ମୁଁ ମିଶିକି ସବୁ ଭିଡ଼ିଓ ଦେଖିକି ତ ଏଇଟା ହସୁଥିଲୁ। ଥିଲା ଆମ ମା ଆଉ ଜେଜେମା ମାନେ ଏମିତି ପୂଜା କରନ୍ତି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।